ଗଣେଶ ବାବୁ, ଯେଉଁ କଥା ପ୍ରଥମରୁ କୁହାଯାଉଛି ଯେ ଗୃହ ଅଚଳ ଥିଲା 6 ଦିନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବା ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ବିଜେପି ବିଧାୟକମାନେ ଚାଲିଲେ ଏବଂ ବିଜେଡ଼ିର ବିଧାୟକମାନେ ସହଯୋଗ କଲେ, କଂଗ୍ରେସର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ବସି ରହିଲେ, ଏବେ ଗୃହ ସ୍ୱାଭାବିକ ହୋଇଯିବ ଏଇ 3ଟି ଡ୍ରାମା ପରେ? ତାହେଲେ 3ଟି ଡ୍ରାମା ନୁହେଁ ଆଜ୍ଞା, ଡ୍ରାମା ହେଲା ଯୋଡ଼ିଏ, 3ଟି ଡ୍ରାମା ନୁହେଁ। କଂଗ୍ରେସ କେବେ ବିଧାନସଭା ପରିସର ବାହାରକୁ ଯାଇନି, ଗାନ୍ଧୀ ମୂର୍ତ୍ତି ପାଖରେ ନିରବ ଭାବରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି। ଏହା ନାଟକବାଜି ନୁହେଁ। ଏକେ ତାପରେ ଗୃହ ସ୍ୱାଭାବିକ ହବ ବୋଲି ଆଶା କରାଯାଉଛି ଏବଂ ଯାହା ସର୍ବଦଳୀୟ କମିଟିରେ ନିଷ୍ପତ୍ତି ହେଇଛି, ତେଣୁ ସିଏ ଗୋଟେ ସୁସମ୍ବାଦ ଯେ ଗୃହ ସ୍ୱାଭାବିକ ହବ, 6 ଦିନ ପରେ ତାର କାର୍ଯ୍ୟକ୍ରମ କରିବ, ଠିକ ଅଛି, ସେ ଗୋଟେ ଭଲ କଥା। କିନ୍ତୁ ଆପଣ ଟିକେ ଘଟଣାଟାକୁ ଟିକେ ବିଶ୍ଳେଷଣ କରନ୍ତୁ। ବିଶ୍ଳେଷଣ କଲେ ଆପଣ ମାନେ ଯାଇକିରି କେତେକ ସିଦ୍ଧାନ୍ତରେ ପହଞ୍ଚିବେ। ଗୋଟେ କଥା ହେଲା, ଇଏ ଯୋଉ ଘଟଣା ଆଜି ହେଲା, ଇଏ ପରସ୍ପର ବୁଝାମଣା ଭିତରେ ହେଲା। ଅଭିଯୋଗ ଧାରାବାହିକ ଭାବରେ ଆସୁଛି ଏବଂ ସେ ଅଭିଯୋଗ ସାଧାରଣ ଲୋକଙ୍କ ମନରେ ସନ୍ଦେହ ଏବଂ ଆମର କଂଗ୍ରେସ ତରଫରୁ ଆମେ ଅଭିଯୋଗ କରିଆସୁଛୁ ଯେ ଉଭୟ ଦଳ ଭିତରେ ଉତ୍ତମ ବୁଝାମଣା ଅଛି, କେବଳ ଲୋକ ଦେଖାଣିଆ ଭାବରେ କଳି କରୁଛନ୍ତି ବା ପରସ୍ପର ବିରୁଦ୍ଧରେ ସାମୟିକ ଭାବରେ କେବଳ ମାନେ ଯାହା ଆକ୍ଷେପ ପ୍ରତିଆକ୍ଷେପ ଆଣୁଛନ୍ତି। ଆଜି ସେମାନେ ଯିବା ପାଇଁ ନିଷ୍ପତ୍ତି କଲେ, ଏମାନେ ତାଙ୍କୁ ସହଯୋଗ କରିବାକୁ ନିଷ୍ପତ୍ତି କଲେ ଏବଂ ତାପରେ ଭଲ କଥାଟି ଆଗରୁ କହିଛି, ଆଜି ମଧ୍ୟ ତାର ପୁନରାବୃତ୍ତି ଆଉ ଥରେ କରୁଛି ଯେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହ ନେତା, ଗୃହ ସଭ୍ୟମାନେ ଯଦି ତାଙ୍କୁ ଭେଟିବାକୁ ଆସିବେ ସିଏ ତାଙ୍କୁ ସାକ୍ଷାତ ଦବାଟା ହଉଛି ଗୋଟିଏ ବିବେକ ନେତାର ପରିଚୟ, ସେଟା ସେ ଦେଇଛନ୍ତି। କିନ୍ତୁ କେବଳ ତ ସେତିକି ହେଇନି, ଆପଣ ଯାହା ଆଜି ଆଖି ଦେଖିଲା ଆପଣଙ୍କର ଏଇ ଯୋଉ ଗଣମାଧ୍ୟମ ଜରିଆରେ, ଯାହା ମୁଁ ତ ସୁଦୂର କେନ୍ଦ୍ରାପଡ଼ାର ଅଛି, ମୁଁ ଦେଖିଲି ଯେ ସେ ଯାଉଛନ୍ତି ତାଙ୍କୁ ମାନେ ଯେପରି ଭାବରେ ଅଭ୍ୟର୍ଥନା ଜଣାଯାଇକି ତାଙ୍କୁ ପାଛୋଟି ନିଆଯାଉଛି, ଯେପରି ଭାବରେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯିଏ ବି ଗଲେ ସିକ୍ୟୁରିଟି ଚେକ୍ ତାଙ୍କର ସେ ସିକ୍ୟୁରିଟି ଚେକ୍ ହଉନାହିଁ ଏବଂ ତାପରେ ସେଠି ତାଙ୍କୁ ଆପ୍ୟାୟିତ କରାଯାଉଛି ଭୋଜନରେ, ଏଥିରୁ ଜଣାପଡିଲା ଇଏ ସବୁ ଗୁଡିକ ସବୁ ପୂର୍ବ ମାନେ ଆୟୋଜିତ ଯୋଜନା ଏବଂ ପରସ୍ପର ସହମତି କ୍ରମେ ହେଇଛି। ତେଣୁ ମୋର କହିବା କଥା, ଯଦି ଏବେ ଏଗୁଡା ହେଲା ତାର ସାଧାରଣ ଲୋକଙ୍କର କଣ ଫଳ ମିଳିଲା, ଲାଭ ମିଳିଲା?